ହାଏ ସାଙ୍ଗମାନେ, ଦେଖନ୍ତୁ, ଆଜି ଗୋଟେ ବଢ଼ିଆ ରେସିପିଟା ମୁଁ ଆପଣଙ୍କ ପାଖରେ ସେୟାର କରିବି। ତ ଏଇଟା ତ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ କରୁଛି, ସେଥିପାଇଁ ଭାବିଲି ସେୟାର କରିଦେବି। ଯଦି କିଛି ଭୁଲ ଥିବ ଏ ରେସିପିରେ, ମୋତେ ଆସୁନଥିବ, ତ ଆପଣ ଟିକେ ଜଣେଇବେ। ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ। ଦେଖନ୍ତୁ, ସାରୁ ପତ୍ର କେତେ ବଡ଼ ବଡ଼ ହେଇଛି ପତ୍ର। ସାରୁ ପତ୍ରରେ ଆଜି ଶାଗ କରିବି। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଏଇଟା କରୁଛି। ତ ମୋ ଶାଶୁଙ୍କ ଠାରୁ ବୁଝିକିରି କରୁଛି, କାରଣ ସେ ସିଏ କରି ମାନେ ତାଙ୍କ ବେଳେ ସେ କରି ଖାଉଥିଲେ, ମୁଁ କିନ୍ତୁ କେବେ କରିନି। ଦେଖନ୍ତୁ, ଏମିତି ବାଛିବେ ସେ ପତ୍ରକୁ, ଯେମିତି ଆମ କଖାରୁ ପତ୍ର ବଛା ହୁଏ। ସବୁ ଶିରା ଶିରା କରି ବାହାରିଯିବ, ତା ସବୁ ଶିରା ରହିଯିବ। ଦେଖନ୍ତୁ, ଏମିତି ବାଛିବେ। ତ ଏ ଆଇଟମ୍ଟା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ କରୁଛି, ଯେତିକି ବୁଝିକିରି କରୁଛି, କେମିତି ହେଇଥିବ କ'ଣ ନାହିଁ ଦେଖିବେ। ତାପରେ ଲାଷ୍ଟକୁ ମୁଁ ପାଇଲି, ବଢ଼ିଆ ଲାଗିଲା ପୁରା। ଏମିତି ଏମିତି ପୁରା ବାଛିବେ, ପୁରା ସରୁ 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 କରି ବାଛିଦେବେ। ଆଜି ମୋର ଟିକେ ଦେହଟା ଭଲ ନାହିଁ। ଦେଖନ୍ତୁ, ପୁରା ତାକୁ ସବୁ ବାଛିଦେଲି ଶାଗ ତକ। ତାପରେ ଦେଖନ୍ତୁ, ଏମିତି ସବୁ ନାଡ଼ ସବୁ ବାହାରିଗଲା ତା'ର ଆଉ ଶାଗଟା ମୋର ଅଲଗା ହେଇଗଲା। ମୁଁ ତାକୁ ଭଲସେ ମକଚି ମକଚି ତିନି ଚାରି ଥର ଧୋଇଦେଲି, ଅଳିଆ ଅପରିଷ୍କାର ଯାହା ଥିବ। ଦେଖନ୍ତୁ, ଯେତେ ପାରିବେ ପୁରା ଟିକ୍ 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 ଗୁଣ୍ଡୁ ଗୁଣ୍ଡୁ କରି ତାକୁ କାଟିଦେବେ, ପୁରା ଛୋଟ ଛୋଟ କରି କାଟିଦେବେ। ମୁଁ ଏମିତି ଛୋଟ ଛୋଟ ଗୁଣ୍ଡୁ ଗୁଣ୍ଡୁ କରି ପୁରା କାଟିଦେଇଛି ତାକୁ। ତାପରେ ଆମ କଖାରୁ ଗଛ ଛୋଟ ଗଛଟା ଯୋଡ଼ାଏ ଫୁଲ ଥିଲା, ତାକୁ କାହିଁ ଫୋପାଡ଼ିବା, ତାର ଦେହରେ ପକାଇଦେଲି। ତ ଇଏ ଶାଗ ଭାଜିବା ପାଇଁ ମୁଗଟା 15 ମିନିଟ୍ ହେବ ମୁଁ ବତୁରେଇକି ରଖିଥିଲି। ଦେଖନ୍ତୁ, ଦେଶୀ ମୁଗ, ବଜାରରେ ବି ମାର୍କେଟରେ ଯେଉଁ ମୁଗ ମିଳୁଛି, ସେଇଟା ବି ହେବ। ନଡ଼ିଆ, ପିଆଜ ଆଉ କଞ୍ଚା ଲଙ୍କା, ଏ ଶାଗ ପାଇଁ ଏତିକି ସାମଗ୍ରୀ ଦରକାର। ତ ଫାଷ୍ଟ କରେଇ ଗରମ ହେଲା, କିଛି ସୋରିଷ ତେଲ ପକାଇଲି। ତ ସୋରିଷ ତେଲଟା ପକାଇଲେ ଶାଗଟା ଭଲ ଲାଗିବ। ତାପରେ ପଞ୍ଚୁ ଫୁଟଣ ଫୁଟିଆ ହେଲା। ତାପରେ ଯେଉଁ କଟା ହେଇକି ରଖିଥିଲା ପିଆଜ ରଖିଥିଲି, ତାକୁ ପକାଇଲି। ତାପରେ କଞ୍ଚା ଲଙ୍କା। ଆମର ତ ପ୍ରତ୍ୟେକ ଜିନିଷରେ ଟିକେ ଲଙ୍କା ଅଧିକ ପଡ଼େ, ଟିକେ ରାଗ ରାଗ ଲାଗେ। ସେଥିପାଇଁ ଯେଉଁ ତରକାରୀ ପତ୍ର ଯାହା କରେ, ମୁଁ ଟିକେ ଲଙ୍କା ଅଧିକ ଦିଏ। ପିଆଜଟା ହେଇଗଲା ପରେ ଯେଉଁ ବତୁରା ମୁଗଟା ରଖିଥିଲି ନା, ସେଇଟା ତାପରେ ଦେଲି। ତାପରେ କିଛି ହଳଦୀ ଆଉ କିଛି ଲୁଣ ପକାଇଲି। ଯେହେତୁ ମୁଗ ପଡ଼ିଛି, ତ ହଳଦୀ ପଡ଼ିବ। ଶାଗରେ ତ ଏମିତି ହଳଦୀ ପଡ଼େନି। ଦେଖନ୍ତୁ, ପୁରା ସିଝିଗଲା। ଯେମିତି ଆମର ମୁଗ ପାଇଁ ଦରକାର, ଶାଗ ଭଜା ପାଇଁ ମୁଗଟା ସେମିତି ହେଇଗଲା। ତାପରେ ଶାଗ ପକାଇଲି, ଯେଉଁ କଖାରୁ ଶାଗ ରଖିଥିଲି, ସରି, କଖାରୁ ନୁହଁ, ଯେଉଁ ସାରୁ ଶାଗଟା। ତାପରେ ଶାଗଟା ସିଝିବା ପାଇଁ କିଛି ମୁଁ ତାକୁ ଟିକେ ଘୋଡ଼ିଆ ଘୋଡ଼ି କରିଦେଲି। ତାପରେ ନଡ଼ିଆ ପକାଇକି ତାକୁ ଭାଜିଦେଲି। ଦେଖନ୍ତୁ, ଫାଇନାଲ୍ ଲୁକ୍ ହେଇଗଲା ଶାଗ ଭଜାଟା। ଶାଗ ପତ୍ରଟା ଟିକେ କମିଗଲା, ଯେହେତୁ ଆମେ ଚାରିଟା ଶାଗ ପତ୍ର ଆଣିଥିଲୁ। ଦେଖନ୍ତୁ, ଜୟ ଜଗନ୍ନାଥ।